ଆଜି ଝାରସୁଗୁଡ଼ା ଜିଲ୍ଲାର ଗୋଟେ ପ୍ରମୁଖ ସହର ବ୍ରଜରାଜନଗରରେ ଆମେ ଛିଡ଼ା ହୋଇଛୁ। ବ୍ରଜରାଜନଗର ଗୋଟେ ପୁରୁଣା ମ୍ୟୁନିସିପାଲିଟି ଓ ଏନ୍ଏସି ହୋଇଥିବା ବେଳେ ପ୍ରଥମେ ଏନ୍ଏସି ଓ ପରେ ମ୍ୟୁନିସିପାଲିଟି ଘୋଷଣା କରାଯାଇଥିଲା। ଏଠାରେ ରହିଛି ଓପିଏମ୍ କାଗଜ କଳ, ଯାହା ଦୀର୍ଘ ଦିନରୁ ବନ୍ଦ ହୋଇପଡ଼ିଛି। ବର୍ତ୍ତମାନ ଆମେ ବ୍ରଜରାଜନଗର ଗୋଟେ ପ୍ରମୁଖ ଛକ ଉପରେ ଛିଡ଼ା ହୋଇଛୁ। ଏହି ଛକ ଦେଇ ବିଭିନ୍ନ ଅଞ୍ଚଳରୁ ଲୋକମାନେ ଯିବା ଆସିବା କରିଥାନ୍ତି, କିନ୍ତୁ ଦୁଃଖର ବିଷୟ ଏହି ଛକରେ ବର୍ତ୍ତମାନ ମଧ୍ୟ ଅନ୍ଧାର ରହିଛି ଓ ଲାଇଟ୍ ଷ୍ଟ୍ରିଟ୍ ଲାଇଟ୍ର ବ୍ୟବସ୍ଥା ଆଉ ହାଇମଷ୍ଟ ଲାଇଟ୍ର ବ୍ୟବସ୍ଥା ଥିଲେ ମଧ୍ୟ ଷ୍ଟ୍ରିଟ୍ ଲାଇଟ୍ ଆଉ ହାଇମଷ୍ଟ ଲାଇଟ୍ ଜଳୁନି। ଆମ ସହିତ ସ୍ଥାନୀୟ ବାସିନ୍ଦା ଅଛନ୍ତି, ତାଙ୍କଠୁ ଗୋଟେ ଗୋଟେ କରି ପ୍ରଶ୍ନ ପଚାରିବା, ପୌରରେ କ'ଣ କ'ଣ ସମସ୍ୟା ରହିଛି। ଆଚ୍ଛା, ଆପଣଙ୍କୁ ଅର୍ଗଶ୍ରୀଙ୍କୁ ସ୍ୱାଗତ କରିମି। ପ୍ରଥମେ ମୁଁ ଆପଣଙ୍କୁ ପଚାରମି, ଏଠାନେ ଗୋଟେ ବହୁତ ପୁରାତନ କାଗଜ କଳଟେ ଥିଲା, କାଗଜ କଳଟା ବନ୍ଦ ହୋଇଗଲା ପରେ ବ୍ରଜରାଜନଗର ମ୍ୟୁନିସିପାଲିଟି ଉପରେ କ'ଣ ପ୍ରଭାବ ପଡ଼ିଛି? ଦେଖନ୍ତୁ, ଆଗ ତ ଅକ୍ଟ୍ରାଇ ସିଷ୍ଟମ୍ ଥିଲା, ତ ପେପର୍ ମିଲ୍ ବନ୍ଦ ହେଲା ପରେ ଅକ୍ଟ୍ରାଇ ସିଷ୍ଟମ୍, ତ ଅକ୍ଟ୍ରାଇ ବନ୍ଦ ହେଲା, ତାପରେ ବିଭିନ୍ନ ପ୍ରକାର ଯେଉଁ ଟ୍ୟାକ୍ସ ଗୁଡ଼ାକ ଆସୁଥିଲା ସେଇଟା ବି ବନ୍ଦ ହେଲା, କିନ୍ତୁ ମ୍ୟୁନିସିପାଲିଟି ଉପରେ ତା'ର କିଛି ପ୍ରଭାବ ନାହିଁ ପଡ଼ି, କାରଣ ସେମାନେ ତ ରାଜ୍ୟ ସରକାରକେ ଟ୍ୟାକ୍ସ ଫ୍ୟାକ୍ସ ଦେଉଥିଲେ। କିନ୍ତୁ ଏଇଟା 1999 ମସିହାରୁ ବନ୍ଦ ପଡ଼ିଛେ। 2013 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠୁ ମାତ୍ର 100 ମିଟର ଦୂରରେ ଆସିକି ନିର୍ବାଚନ ପ୍ରଚାର କରିଥିଲେ ନଭେମ୍ବର ମାସରେ, ଆଉ ସେଠି ସେ ତାଙ୍କର ବ୍ରଜରାଜନଗର 23 ଯାକ ୱାର୍ଡ଼ର କାଉନସିଲର କ୍ୟାଣ୍ଡିଡ଼େଟ୍ ପାଖକୁ ଛିଡ଼ା କରି ସେ ଘୋଷଣା କରିଥିଲେ ଯେ ଆପଣମାନେ ବିଜୁ ଜନତା ଦଳକୁ ଏଠି ସରକାରରେ ଆଣନ୍ତୁ, ମ୍ୟୁନିସିପାଲିଟିକୁ ଚେୟାରମ୍ୟାନ୍ ଗଠନ କରିବାରେ ସହଯୋଗ କରନ୍ତୁ, ଆଉ ଓରିଏଣ୍ଟ ପେପର୍ ମିଲ୍କୁ ମୁଁ ଅତି ଶୀଘ୍ର ଖୋଲିବାର ବ୍ୟବସ୍ଥା କରିବି। ତ 2013 ନଭେମ୍ବର ମାସରୁ ଆଜି ହୋଇଗଲା 2022 ମାର୍ଚ୍ଚ ମାସ, ତ ମୁଖ୍ୟମନ୍ତ୍ରୀଙ୍କର ଅତି ଶୀଘ୍ରଟା କେତେ ବର୍ଷଟା ସେଇଟା ବ୍ରଜରାଜନଗରବାସୀ ଆଜି ପର୍ଯ୍ୟନ୍ତ ବୁଝିପାରିଲେ ନାହିଁ। ତ ବ୍ରଜରାଜନଗରବାସୀ ଆଜି ବୁଝିଯାଇଛନ୍ତି ଯେ ବିଜୁ ଜନତା ଦଳର ଯେଉଁ ନେତା ଅଛନ୍ତି ତଥା ତାଙ୍କର କର୍ମୀମାନେ ଖାଲି ଫମ୍ପା ଘୋଷଣା କରନ୍ତି, ଆଉ ତାଙ୍କର ଆକ୍ଚୁଆଲ୍ ଗ୍ରାଉଣ୍ଡରେ କାମ କରିବାର କିଛି ଆନ୍ତରିକତା ନାହିଁ। ବ୍ରଜରାଜନଗରବାସୀ ଅପେକ୍ଷା କରିକି ବସିଛନ୍ତି ଆଗାମୀ ପୌର ନିର୍ବାଚନରେ ବିଜୁ ଜନତା ଦଳକୁ ଉଚିତ ଜବାବ ଦେବେ। ଆଚ୍ଛା, ତାହେଲେ ଓପିଏମ୍ ପେପର୍ ମିଲ୍ ବନ୍ଦ ହୋଇକି ରହିଛି, ତ ଏଇଠିର ଲୋକ କେମିତି ଚଳୁଛନ୍ତି ଜାଗା? ନାଇଁ, ଏଠି ଖାଲି ଓରିଏଣ୍ଟ ପେପର୍ ମିଲ୍ ନାହିଁ, ବ୍ରଜରାଜନଗରରେ ଏମ୍ସିଏଲ୍ର ବି ମାଇନ୍ସ ଗୁଡ଼ାକ ଅଛି, ତ ସଙ୍ଗେ ସଙ୍ଗେ ଏଠି ପାଖରେ ଅନେକ ଗୁଡ଼ାଏ ଛୋଟ ଛୋଟ କଳକାରଖାନା ବି ଅଛି, ତ ଲୋକମାନେ ଏଠି ରାୟଗଡ଼ ପର୍ଯ୍ୟନ୍ତ ପ୍ରତିଦିନ ହଜାର ହଜାର ଲୋକ ରାୟଗଡ଼ ଯାଉଛନ୍ତି, ଛତିଶଗଡ଼କୁ କାମ କରିବାକୁ ବି ଯାଉଛନ୍ତି ଟ୍ରେନ୍ ମାଧ୍ୟମରେ, କି କିଏ ବାଇକ୍ରେ ବି ଯାଉଛି, ତ ସେ ହିସାବରେ ଲୋକ ଚଳୁଛନ୍ତି। ଆଉ ବହୁତ ଲୋକ ଝାରସୁଗୁଡ଼ା ବି ଯାଉଛନ୍ତି କାମ କରିବା ପାଇଁ, କିନ୍ତୁ ବ୍ରଜରାଜନଗର ସହର ଆଜି ଅବସ୍ଥା ବହୁତ ଖରାପ ଅଛି। ରାସ୍ତାଘାଟ, ନାଳି, ନର୍ଦ୍ଦମା, ଷ୍ଟ୍ରିଟ୍ ଲାଇଟ୍, ମ୍ୟୁନିସିପାଲିଟିର ଯେଉଁ ବେସିକ୍ ଏମ୍ୟୁନିଟିଜ୍, ସେଇଟା ବ୍ରଜରାଜନଗରବାସୀଙ୍କୁ ବଞ୍ଚିତ ରଖାଯାଇଛି। ଦେଖନ୍ତୁ, ପୌର ଯେଉଁ ଜାଗାରେ ଥାଏ ସହରର ଗୋଟେ ଉନ୍ନତିକରଣ ପାଇଁ ଗୋଟେ ଆଶା ଦେଖା ଦେଇଥାଏ, କିନ୍ତୁ ପୌର ଥିବା ସତ୍ତ୍ୱେ ବି ଏହି ସ୍ଥାନରେ ଉନ୍ନତି କାମ ଦେଖିବାକୁ ମିଳୁନଥିବା ବି ସ୍ଥାନୀୟ ବାସିନ୍ଦାମାନେ ଅଭିଯୋଗ କରୁଛନ୍ତି। ଆମେ ସିଧାସଳଖ ଏହି ସ୍ଥାନୀୟ ବାସିନ୍ଦାଙ୍କୁ ପଚାରି ବୁଝିବା କି କ'ଣ ପୌରବର୍ଷ ସହର ଛତରେ କିଛି ଡେଭଲପମେଣ୍ଟ କାମ କରୁଛି କି ନାହିଁ। ଆଜ୍ଞା, ଗୋଟେ କଥା କୁହନ୍ତୁ, ପୌର ପରିଷଦ ଦିନ ଅଛେ, ତ ପୌର ଆମର ଡିପାର୍ଟମେଣ୍ଟ ତରଫରୁ, ମ୍ୟୁନିସିପାଲିଟି ତରଫରୁ ଏଇଟା ଉନ୍ନତିମୂଳକ କାମ କରାଯାଉଛି କି ନାହିଁ? କ'ଣ ସମସ୍ୟା, ପ୍ରମୁଖ ସମସ୍ୟା ଆପଣଙ୍କ ଏରିଆରେ କ'ଣ ରହିଛି? ଇନ ବିଗତ 10 ବର୍ଷ ହେଲାନ ବିଜେଡ଼ିର ଇଏରେ ଥିଲା, ଅଧୀନରେ ଥିଲା, କିନ୍ତୁ ଦେଖବାକେ ଗଲେ ସେମାନେ କହୁଛନ୍ ଆମେ ବହୁତ ବିକାଶ କାର୍ଯ୍ୟ କରିଛୁ, ଯେନ୍ ମୌଳିକ ସୁବିଧା ଯେନ୍ ପାଣି, ରୋଡ଼୍ କି ନାଲି ସଫା, ଇସବୁ କାମ କିଛି ନାଇଁ ହେବାର। ମଶା ବ୍ରଜରାଜନଗରଟି ପୁରା ଭରିଗଲେନ, ନା ସବୁ ନାଲିମାନେ ଏମିତି ଗନ୍ଧୁଛେ ଯେ ନାଲିଟି ସେ ସଫା ବି ନାଇଁ ହେବାର। ତାଙ୍କର ଲୋକମାନେ ଇନ ସେନିଟାଇଜେସନ୍ର କାମ ନେଇଛନ୍, ସେ ସବୁ କାମ ଠିକାଦାର ସେମାନେ ଅଛନ୍, ସବୁ ଠିକା ସେମାନେ କରୁଛନ୍। ଇନ ଦେଖୁନ୍, ବ୍ରଜରାଜନଗର ଏତ୍କି ପୁରୁଣା, ଯେତେବେଳେ ମ୍ୟୁନିସିପାଲିଟି ପେପର୍ ମିଲ୍ ଥିଲା ବ୍ରଜରାଜନଗର ଲୋକ ଆସୁଥିଲେ ବାହାରୁ ଦେଖ୍ବାର୍ ଲାଗି, ଇନ ସୁଇମିଂ ପୁଲ୍, ଡାଙ୍ଗ ପେଣ୍ଡଲ, ଏମିତି ଏମିତି ଜିନିଷ ଥିଲା କି ଯେନ୍ଟାକି ଝାରସୁଗୁଡ଼ା ଜିଲ୍ଲା କ'ଣ ଆଖର ପାଖର ଏରିଆ ଥି ବି ନାଇଁ ଥାଇ। ଆଜି ଜର୍ଜର ଅବସ୍ଥା ପଡ଼ିଛି ବ୍ରଜରାଜନଗର। ତାର ଆଉ ଗୋଟେ ଜିନିଷ, ଆମର ଇନ ଏତ୍କି ପୁରୁଣା ସହର, ଇନ ବସ୍ ଷ୍ଟାଣ୍ଡ ଗୋଟେ ନେଇନ, ବସ୍ ଷ୍ଟାଣ୍ଡ ଲାଗି ସେନ ଯେନ୍ ଆମର ଥିଲେ ସେତେବେଳେ ତାକେ ଭାଙ୍ଗିଦେଲେ ମ୍ୟୁନିସିପାଲିଟି ବେଲେ, ଲୋକମାନଙ୍କର ଘର ପାଇଁକି ମ୍ୟୁନିସିପାଲିଟି କରାଗଲେ, ସେଟା ପରେ ଜଣାପଡ଼ିଲା କି ଜଙ୍ଗଲ ଜମିଯାଏ, ଯଦି ଜଙ୍ଗଲ ଜମିଥିଲା ତ ସେ ଲୋକମାନଙ୍କର ଘର କାଜି ଭାଙ୍ଗଲ। ତାପରେ ସେନ ବାଉଣ୍ଡ୍ରି ବି କରାହେଲା, 35-40 ଲକ୍ଷ ଟଙ୍କା ଖର୍ଚ୍ଚ କରି ବାଉଣ୍ଡ୍ରି କରାହେଇଛେ, ସେ ବାଉଣ୍ଡ୍ରି ଆଜି ଭାଙ୍ଗିଗଲାନ। ଆଜ ଇ ଛକେ ବସ୍ ଅଟକୁଛେ, ବସ୍ ଷ୍ଟାଣ୍ଡରେ ଇ ଛକରେ ଆଜି ଗୋଟେ ବର୍ଷା ଖରାତି ଲୋକ ଠିଆଡ଼ି ଯୁଗିଥିବା ବସ୍ ଲାଗି, ତାର ସୁବିଧା ନାଇଁନ। ତାର ବାଦ ଦେଖୁନ୍, ଇନ ବ୍ରଜରାଜନଗର ଏତିକି ହେଇକି ଇନ ଗୋଟେ ଭେଣ୍ଡିଂ ଜୋନ୍ ବି ନାଇଁନ,
ସବଜି ମଣ୍ଡି ଗୋଟେ ନାଇଁନ, କେତେବେଳେ ଇନ କେତେବେଳେ ହେନ, ଏମିତି କରିକି ଲୋକମାନେ ବହୁତ ସବୁ ପ୍ରକାର ଅସୁବିଧା ଅଛେ। ଖାଲି ସେମାନେ କହୁଛନ୍ତି ଆମେ ବିକାଶ କାମ କରୁଛୁ। ଆଚ୍ଛା ଗୋଟେ କଥା କହୁନି, ଯେତେବେଳେ ଓପିଏମ୍ ପେପର ମିଲ୍ ଥିଲା ଏଇ ଜାଗାରେ ବହୁତ ଉନ୍ନତିମୂଳକ କାର୍ଯ୍ୟକ୍ରମ ଆମେ ଦେଖିଛୁ ବି ସେ ସମୟରେ, ଡ୍ରାମା ପେଣ୍ଡାଲ, ସୁଇମିଂ ପୁଲ, ଖେଳ ପଡ଼ିଆ, ବିଭିନ୍ନ ଜିନିଷ ଥିଲା। ତ ଓପିଏମ୍ ପେପର ମିଲ୍ ବନ୍ଦ ହେଲା ପରେ ଏହାର ରକ୍ଷାତ୍ମକ ଦାୟିତ୍ୱଟା କାହାରେ? ନେଚୁରାଲି ଏଇଟା ମ୍ୟୁନିସିପାଲିଟି ରହେ, ସେ କରୁଛେ କେଁ କରୁଛେ କି ନାଇଁ? ବିଲକୁଲ ବିଲକୁଲ କିଛି ନାଇଁ କରବାର। ମ୍ୟୁନିସିପାଲିଟି ଯେନ୍ ହିସାବରେ ଫଙ୍କସନ୍ କରବାର କଥା, ସେମାନେ ତାଙ୍କର ପାର୍ଟି ୱାର୍କର ମାନେ ମ୍ୟୁନିସିପାଲିଟିଟା ବିଜେଡ଼ି ପାର୍ଟି ୱାର୍କର ହେଇଯାଇଛେ, ତାଙ୍କର ଠିକାଦାର କାମ କରିବେ। ବାହାର କାହାରି ଲୋକ ମାନେ ଅନଲାଇନ୍ ଥାଇକିରି ବି ଇନ ଅନଲାଇନ୍ ସୁବିଧା ନାଇଁ ମିଳିବାର। ଟେଣ୍ଡର ଯେନ୍ଟା ଅନଲାଇନ୍ ଟେଣ୍ଡର ଅଛି, ଅନଲାଇନ୍ ଟେଣ୍ଡର ହେଉଛେ, ଲେକିନ୍ ତାଙ୍କରି ଦୁଇ ଚାରିଟା ଯେନ୍ ତାଙ୍କର ଅଛନ୍ ଯେନ୍ମାନେ ଭଲ ପିସି ଦେଉଛନ୍, ସେମାନଙ୍କ ହିଁ କାଲି କାମ ହେଉଛେ, ବାକିମାନଙ୍କ କାମ ଇନ ନାଇଁ ମିଳିଲେ। ଜେନେରାଲ ଯେନ୍ମାନେ ପୁରା କାରବାର ରହିଛି ବୋଲିକିରି ମୁଖ୍ୟ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆଉ ଜଣେ ମଧ୍ୟ ଆମ ସହିତ ଅଛନ୍ତି। ଆଜ୍ଞା ଆଉ ଗୋଟେ କଥା କହୁନ୍ କି ପୌର ପରିଷଦ ଆଡ଼ୁ ବ୍ରଜରାଜନଗର ଡେଭଲପମେଣ୍ଟ ଲାଗି ଆଉ କାଣା କାମ କରାଯାଏ, କାଣା ସବୁ କାମ ମାନେ ରହିଯାଇଛେ? ଦେଖୁନ୍, ବ୍ରଜରାଜନଗର ମ୍ୟୁନିସିପାଲିଟି ଗୋଟେ ବହୁତ ପୁରୁଣା ମ୍ୟୁନିସିପାଲିଟି। ଇଟା ମାଆ ରାମଚଣ୍ଡୀଙ୍କର ପୀଠ, ଇଟା ସବୁବେଳେ ସତ୍ୟର ପୀଠ କୁହାଯାଏ। ଆଉ ବିଜେଡ଼ି ଯେନ୍ ପ୍ରକାର ନାରା ଦେଉଛେ ଆମେ ସବୁ କାମ କରିଦେଉଛୁ, କାହିଁ ଆଖି ଦୋଷିଆ କାମ କିଛି ଦିଶବାର ନାହିଁ। ବିଗତ ଦେଖୁନ୍ ବହୁତ ବଡ଼ ବସ୍ଷ୍ଟାଣ୍ଡ ବୋଲିକରି ମାନେ ଗୋଟେ ଆଲୋଚନା କଲେ, ବୋଧମଙ୍ଗଳା ତଳେ ଗୋଟେ ବସ୍ଷ୍ଟାଣ୍ଡ ହେବା ବୋଲି ଖର୍ଚ୍ଚ କରିକିରି ବିରାଟ ପ୍ରାଚୀର ଦେଇଦେଲେ, ସେ ପ୍ରାଚୀରକେ ବି ଭାଙ୍ଗି ଭୁଆଁ କରି ଲୋକମାନେ ନେଇଗଲେନ, ସେଟା ବି କିଛି ବସ୍ଷ୍ଟାଣ୍ଡର କିଛି ନାଁ ଗନ୍ଧି ନାଇଁନ। ବହୁତ ଆପଣମାନେ ବି ଜାଣିଥିବେ ବିଗତ ଯେନ୍ଟାକି ସବ୍ଜି ମଣ୍ଡି ଲାଗି ଭାରତୀୟ ଜନତା ପାର୍ଟି ସେ ଆନ୍ଦୋଳନରେ ସେମାନଙ୍କୁ ସପୋର୍ଟ କରିଥିଲା, ସେଟା ଆକ୍ରୋଶମୂଳକ ଭାବରେ ଭାଙ୍ଗିଦେଲେ। ଗରିବ ଦୁଃଖୀମାନଙ୍କୁ ଏଣେ ତେଣେ ସେମାନଙ୍କୁ ଇନ ବଜାର ବସୁନ୍, ସେନ ବଜାର ବସୁନ୍, ସେଟା ଚାଲିଛେ। ଆଉ ବ୍ରଜରାଜନଗରରେ ଏମିତି ବି କିଛି ନାଇଁ ଦିଶବାର, ଯେନ୍ଟାକି ଯାହା ବି ଦିଶୁଛେ ଆଗରୁ ହେଇଯାଇଛେ। ଦେଖୁନ୍, ସାମ୍ନାରେ ବହୁତ ବିରାଟ ପ୍ରାଚୀର ଅଛେ ବିଜୁ ବାବୁଙ୍କର, ଯେନ୍ଟାକି ବ୍ରଜରାଜନଗରର ପରିଚୟ ଓରିଏଣ୍ଟ କାଗଜ କଳ, ଓରିଏଣ୍ଟ କାଗଜ କଳର ପରିଚୟ ବିର୍ଲା କମ୍ପାନୀ, ବ୍ରଜମୋହନ ବିର୍ଲା। ବ୍ରଜରାଜନଗରବାସୀ ଆଶା କରୁଥିଲେ ଯେ ବ୍ରଜମୋହନ ବିର୍ଲାଙ୍କର ଗୋଟେ ପ୍ରତିମୂର୍ତ୍ତି ଥିଲେ ଭଲ ହେତା। ଆପଣ ଦେଖୁନ୍, 8 କିଲୋମିଟର ଟାଟା ରିଫ୍ୟାକ୍ଟ୍ରି ବେଲପାହାଡ଼, ଟାଟାଜୀଙ୍କର ପ୍ରତିମୂର୍ତ୍ତି ଅଛେ, ସେନ ଗୋଟେ ପରିଚୟ ଦେଇଛେ ବେଲପାହାଡ଼ ଟାଟା। ଯେନ୍ତାକି ବ୍ରଜରାଜନଗରବାସୀ ବି ଚାହୁଁଥିଲେ ଯେ ଗୋଟେ ପରିଚୟ ହେବାର କଥା ବ୍ରଜରାଜନଗର, ଠିକ୍ ଅଛେ। ମହାନ ପୁରୁଷ ଆମେ ବିଜୁ ବାବୁ, ଆମେ ବିଜୁ ବାବୁଙ୍କର ବିଷୟ ନେଇକରି କିଛି ଆଲୋଚନା କରବାର ନାଇଁନ, କିନ୍ତୁ ବ୍ରଜରାଜନଗରରେ ସେ କାଣା କରିଛନ୍, ବ୍ରଜରାଜନଗରରେ ଯିଏ କରିଛନ୍ ତାଙ୍କର ପ୍ରତିମୂର୍ତ୍ତିଟେ ଦେବାର କଥା। ଆପଣ ଷ୍ଟ୍ରିଟ୍ ଲାଇଟ୍ ଦେଖୁନ୍, ନାଲି ନର୍ଦ୍ଦମାର କଥା ଦେଖୁନ୍, ତେଲେନପାଲି ବହୁତ ପୁରୁଣା ଗୋଟେ ବନ୍ଦ, କିଏ ସଫା ସୁତର କିଛି ନାହିଁ। ମ୍ୟୁନିସିପାଲିଟି ଅକ୍ତିଆରେ ନେଲା କଲୁ ବୋଇଲେ କିଛି ନାହିଁ, ସେ ନାଲିର ପାଣି ଯାଇକି ସେ ବନ୍ଧରେ ଢୁକୁଛେ, ସବୁ ବରବାଦ ହୋଇଗଲା ସେ ବନ୍ଧ, ଲୋକ ଗାଧୁଥିଲେ ବୁଡ଼ୁଥିଲେ, ସବୁ ଏ ପ୍ରକାର ବ୍ୟବସ୍ଥା ଖରାପ ଚାଲିଛି। ଆଉ ଦେଖନ୍ତୁ, କି ସମୟ ଆଗରୁ ମୁଁ କହୁଥିଲି କି ମୁଁ ଗୋଟେ ପ୍ରମୁଖ ସ୍ଥାନରେ ଛିଡ଼ା ହୋଇଛି, ଆପଣ ସିଧାସଳଖ ଦେଖିପାରୁଥିବେ ମୋର ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଗୋଟେ ଛକ ଅଛି, ଏଇ ଛକରେ ବିଜୁବାବୁଙ୍କର ଗୋଟେ ପ୍ରତିମୂର୍ତ୍ତି ଅଛି, କିନ୍ତୁ ସେଇଟା ହାଇମଷ୍ଟ ଲାଇଟ୍ ନାହିଁ, ଅନ୍ଧାର ହୋଇକରି ପଡ଼ିଛି। ଆଉ ଗୋଟେ ମୁଁ ଦେଖିବାକୁ ଚାହିଁବି କି ମୋର ଏଇ ପଛପଟେ ଗୋଟେ ରହିଛି ଡ୍ରାମା ପେଣ୍ଡାଲ ଏବଂ ସୁଇମିଂ ପୁଲ, ଏଇ ସାଇଡ଼୍ରେ ରହିଛି ଡ୍ରାମା ପେଣ୍ଡାଲ ଏବଂ ସୁଇମିଂ ପୁଲ। ଏଇ ସୁଇମିଂ ପୁଲ୍ଟି ହେଉଛି ଓପିଏମ୍ସି ବୋଲି କରିଥିଲା, ଗୋଟେ ଏଇ ଜାଗାରେ ଜାକଜମକ ହୋଇକରି ଗୋଟେ ଯାତ୍ରା, ଗୋଟେ ମିଟିଂ କି ଗୋଟେ ନୃତ୍ୟ ଗୀତର ଗୋଟେ କରାଯାଉଥିଲା। କିନ୍ତୁ ଦୁଃଖର ବିଷୟ କି ଓପିଏମ୍ ଗଲା ପରେ ପୌର ସଂସ୍ଥାକୁ ଦାୟିତ୍ୱ ଦିଆଯାଇଥିବା ବୋଲି ଆମେ ସୂଚନା ପାଇଛୁ, କିନ୍ତୁ ସେମାନେ କୌଣସି ରକ୍ଷଣାବେକ୍ଷଣ କାର୍ଯ୍ୟକ୍ରମ କରୁନାହାନ୍ତି। ଆମ ସହିତ ଆଉ ଜଣେ ଯୁବକ ଅଛନ୍ତି, ତାଙ୍କଠୁ ସିଧାସଳଖ ପଚାରି ବୁଝିବା କ'ଣ ସମସ୍ୟା ରହିଛି ବଜାନଗର ମ୍ୟୁନିସିପାଲିଟିରେ। ଆଚ୍ଛା, ଆପଣ କହିପାରିବେ କି ବଜାନଗର ମ୍ୟୁନିସିପାଲିଟି କ'ଣ କ'ଣ ପ୍ରମୁଖ ସମସ୍ୟା ରହିଛି? ଦେଖନ୍ତୁ, ବ୍ରଜରାଜନଗର ମାଆ ରାମଚଣ୍ଡୀର ମାଟି, ସ୍ୱାଭିମାନୀ ମାଟି, 22 ବରଷ ହେଲା ନବୀନ ପଟ୍ଟନାୟକ ବିଜୁ ଜନତା ଦଳ ଶାସନ କରୁଛନ୍ତି ଓଡ଼ିଶାକୁ, କିନ୍ତୁ ଆଜି ବ୍ରଜରାଜନଗରରେ ମୂଳଭୂତ ସୁବିଧା, ନାଲି ହଉ, ପାଣି ହଉ, ଷ୍ଟ୍ରିଟ୍ ଲାଇଟ୍ ହଉ, ଆପଣ ଦେଖିଦିଅନ୍ତୁ ସବୁ ୱାର୍ଡ଼ରେ ଷ୍ଟ୍ରିଟ୍ ଲାଇଟ୍ ପାଇଁ ବି ଲୋକେ ଲଢ଼େଇ କରୁଛନ୍ତି, ମ୍ୟୁନିସିପାଲିଟି ଆଗରେ ଧାରଣା ଦେଉଛନ୍ତି। ଆପଣ ୱାର୍ଡ଼ ନମ୍ବର 9ରେ ଯେଉଁ ଇଏ ରାମରକ୍ଷା ପଡ଼ାରେ ଗୋଟିଏ ବ୍ରିଜ୍ ବିଜୁ ଜନତା ଦଳ ସରକାର ନିର୍ମାଣ କରିଥିଲା, କିନ୍ତୁ ସେହି ବ୍ରିଜ୍ଟା ଆଜି ଖସି ପଡ଼ିଛି, କିନ୍ତୁ 2 ବରଷ ହେଲା ସେ ବ୍ରିଜ୍କୁ ବନାବାର ଲାଗି ବି କିଏ ଚେଷ୍ଟା ନେଇ କରବାର। ଆଉ ପୁରା ମ୍ୟୁନିସିପାଲିଟି ଭ୍ରଷ୍ଟାଚାରର ପେଣ୍ଠସ୍ଥଳୀ ହୋଇ ଚାଲିଛେ, କିଛି କାମ ନାହିଁ, ରୋଡ଼ ନାହିଁ, ରାସ୍ତା ନାହିଁ, ନାଲି ନାହିଁ, ପାଣି ନାହିଁ, ଏବଂ ଗୋଟିଏ ବସ୍ଷ୍ଟାଣ୍ଡ ବିଜୁ ଜନତା ଦଳ କହିଲେ କି ଆମେ ବସ୍ଷ୍ଟାଣ୍ଡ ନିର୍ମାଣ କରିବୁ, ଘର ଭାଙ୍ଗିଦେଲେ ଲୋକମାନଙ୍କର, କିନ୍ତୁ ଆଜି ପର୍ଯ୍ୟନ୍ତ ସେ ବସ୍ଷ୍ଟାଣ୍ଡ ନିର୍ମାଣ ହୋଇପାରିନାହିଁ। ଏଇଟା ଲୋକେ ପ୍ରସ୍ତୁତ ହୋଇସାରିଛନ୍ତି, ଏବଂ 22 ବର୍ଷ ଯେ ନବୀନ ପଟ୍ଟନାୟକ ସରକାର ଚଲେଇଛନ୍ତି, ତାଙ୍କୁ ଉଚିତ ଜବାବ ଏହି ପୌର ନିର୍ବାଚନରେ ନବୀନ ପଟ୍ଟନାୟକଙ୍କୁ ଦେବେ।
देखु बजाजनगर म्यूनिशिपाटे बहुत समस्या गुड़िक रही स्थानीय लोक मैंने समस्या विषय में कहते हैं बजाजनगर ओपीएम पेपर मिल बंद होपर्त कार्यक्रम भी हो पारे सरकार इसमें उचित पदक्षेप नौना भी कहते कि देखिए ये जो खेल पड़िया रही जो ड्रामा पेंडाल रही स्विमिंग पुल रही विभिन्न जगार जो सब्जी मंडी सब्जी मार्केट रही से विषय को लेकर भी कथा उठाई समस्या को कहते हेल्ले देखा बाकी रहा ये पौर निर्वाचन में किए बाजीमात कर लोकंर समस्या को किए समाधान कर पार्टी। झारसुगुड़ कैमेरा पर्सन बापी दोलाई रवि नारायण साहू अर्गस न्यूज़।